ଗୋଟେ ନେଇଯିବ ଆମର ତ ଯୋଉ ଗାଁ ଗୋଟେ ବେପାରୀ ଗୋଟେ ଆମର ତ ବାସନ ଷ୍ଟାଣ୍ଡ ନା ଏଇଠୁ ବାସନ ଷ୍ଟାଣ୍ଡ ନେଇଯିବ ଆଉ ଦେଖ ମମି ଗୋଟେ ବାସନ ଷ୍ଟାଣ୍ଡ ବାସନ ଷ୍ଟାଣ୍ଡ ଆଇକି ପିନ୍ଧିବ ଅରୁଆ ଚାଉଳ ଦେଇଛୁ ପିଠା କରିବ ମତେ ଏତେ ଜିନିଷ ଦେଲା ହଁ ମାଟି ଦିଆ ହେଇଛି ହଁ ହଉ ଭଲ ହେଇଛି ଆଉ ମୋର ଗୋଟେ ସ୍ୱପ୍ନ ପୂରଣ ହେଇଗଲା ଆଉ ଗୋଟେ କିଣିବି କିଣୁନଥିଲି ଆଉ ନାଇଁ ହେଇଗଲା ଦେଇ ଉଠନି ଉଠନି ଶୁଅ ମୁଁ ଯାଉଛି କିଏ ଯାଉଛି ବିରଜା ତମ ବୋହୁ ବୋହୂ ହଁ ହଁ ତାଙ୍କ ଘରକୁ ହଁ ହଁ ଏଇନା ଯାଉଛି ହଁ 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 ରହିଲାନି ଆମେ ଆସିବି ତମ ଶୁଅ ସେ ଆସିବ କହିଲା ଆସିବି ହେଲା ଆସିବ ହଁ ଲୋ ହଁ ହଁ କୋଉଠୁ ଆଉ ଆସିବି ଆଉ 8-10 ଦିନ ଗଲେ ଆସିବି ଆହୁରି ଆସିବି ଶୁଣ ଏଇ କରେ ବା କଷ୍ଟ ହଉଛି ଆଉ ଅପା ଦେଖିନାହାନ୍ତି ନାଇଁ ଦେଖିନାହାନ୍ତି ଏ ରୁନୁ ନିଅ ଏଇଟା ବାପାଙ୍କୁ ଦିଅ ହେଲେ ମଝିରେ ବସିବେ ଏଇଟା ଥୋଇବ ଆଗରେ ପୁଅ ଚାଉଳଟାକୁ ରଖିଦିଅ ଆଗରେ ପୁଅ ଚାଉଳ ରଖିଦେଲ ଆଗରେ ହଁ ମୁଁ ଆଗେ ରଖିଦେବ ହଁ ସେ ରଖିଦେବ ଟାଟା କରିଦିଅ ଅପ ଟାଟା କର